ଆଜି ଶୁଣିବା ଉମାଶଙ୍କର ମିଶ୍ରଙ୍କ କ୍ଷୁଦ୍ର ଗଳ୍ପ ତ୍ରିଶଙ୍କୁର ଦ୍ୱିତୀୟ ତଥା ଅନ୍ତିମ ଭାଗ। ଏ ବି ଏକ ଦୃଶ୍ୟ, କେତେ ନା କେତେ ଫୁଲମାଳ ମଣ୍ଡିତ ହୋଇ ଚକଚକିଆ ଖୋଲା ଗାଡ଼ିରେ ଶବଟିଏ ଆସିଲା ସଂସ୍କାର ହେବାକୁ, ଆଉ ତା ପଛେ ପଛେ ଅସୁମାରୀ ଲୋକ। ସୁଦୁ ଚନ୍ଦନ କାଠରେ ଏଇ ସମାଜପତିଙ୍କ ଶବ ପୋଡ଼ା ହେଲା, ଆଉ ଗାଡ଼ିଏ ଫୁଲ ପଡ଼ିଲା, ଫଟୋ ଉଠିଲା। ସମବେତ ନେତାମାନଙ୍କର ଦୁଃଖ ଶୋକ ମନ୍ତବ୍ୟ ସବୁ ପ୍ରେସବାଲା ଟିପିଲେ। ସମସ୍ତେ ଯାଇସାରିଲା ପରେ ଦିଜଣ ବେଶ ହୃଷ୍ଟପୃଷ୍ଟ ଚିକ୍କଣ ବାବୁ ଚାଳି ପିଣ୍ଡା ତଳକୁ ଆସି ଫୁସୁରୁଫାସରେ ହେଲେ। ଜୀବନଟା ସତରେ କ'ଣ? କିଛି ନାହିଁ, ଖାଲି ସବୁ ମାୟା। କେଉଁ କଥା ଆରମ୍ଭ ହୁଏ ନାହିଁ, କାହିଁକି ଲାଗିଛି ମଣିଷ ପିଲା ପିଚିକା ଘର ଦ୍ୱାରା ସମ୍ମାନ ସମ୍ପତ୍ତି ଅର୍ଜିବାକୁ? ଛା, ସତରେ ଏତେ ବଡ଼ ଲୋକଟା ଚାଲିଗଲା? ତା ଦସ୍ତଖତ ଥିବା ଷ୍ଟାମ୍ପ କାଗଜ ଜାଗତିଆରେ ରଖିଛଟି, ଦରକାରରେ ଆସିବ। ଆମ ଲୋକ ତ ଏବେ ମନ୍ତ୍ରୀ ହୋଇଯିବା କଥା, କିନ୍ତୁ ପୁରୁଣା କାଗଜ ପୋଡ଼ିବାକୁ ହେବ, ପ୍ରମାଣ କରିବାକୁ ହେବ ଯେ ଏଇ ମହାତ୍ମା ତାକୁ ହିଁ ଦାୟାଦ ଭାବେ ଗ୍ରହଣ କରିଥିଲେ ଓ କହିଥିଲେ ରାଜ୍ୟଭାର ତାରି ହାତରେ ହିଁ ପ୍ରମାଦମୁକ୍ତ ରହିବ। କିନ୍ତୁ ଯୋଗାଡ଼ କର, ସେ ଆର ଲୋକଟାକୁ ୟା ଆଗରୁ ନିପାତ କରିବାକୁ ହେବ। ତା ତ ହେବ, ଯାହା ହଉ ଆମ ହାତରେ 1100 ଟନ୍ ଗହମ ରହିଯାଇଛି। ଯୋଗକୁ ମଲା ଲୋକର ପାଟି ଫିଟେନି। ଚାପା ଗଳାରେ ହାଲକା ହାଲକା ହସି ଏଇ ଦୁଇଜଣ ବ୍ୟକ୍ତି କ୍ରମେ କ୍ରମେ ଅପସୃତ ହୋଇଗଲେ। ଗଲାବେଳେ ସର୍ବେଶ୍ୱର ଆଡ଼କୁ ଚାହିଁ ଦେଇ ବାଙ୍ଗରା ଲୋକଟା କହିଲା, ଘୁଙ୍ଗାଟାଏ ପରବାଏ ନାହିଁ, ତା କମଳ ଉପରେ ସୁକିଟିଏ ପଡ଼ିଲା, ସେଇଟିକୁ ଉଠେଇ ଥଳିରେ ଭର୍ତ୍ତି କରିବାକୁ ତା ହାତରେ ପ୍ରାଣ କାହିଁ? ମୃତ୍ୟୁକୁ ବି କେମିତି ଆଉ ଥରେ ମରାଯାଇପାରେ? ଅସୁମାରୀ ଦୃଶ୍ୟ, ସ୍ୱର, ଶବ୍ଦ, ଅସୁମାରୀ ଅନୁଭୂତି। ଦେହରେ ଅବୟବରେ ସିନା କାହାକୁ ସର୍ବେଶ୍ୱର ସ୍ପର୍ଶ କରିପାରିନି, କିନ୍ତୁ ବେଲାଳସେନ ପରି ସେ ସବୁ ଦୃଶ୍ୟପଟ, ସବୁ ଅନୁଭୂତିର ରୋମାଞ୍ଚକୁ, ସମଗ୍ର କୁରୁକ୍ଷେତ୍ର ଅଙ୍ଗନର ଜୀବନ ଯୁଦ୍ଧକୁ ଅଙ୍ଗୀକାର କରିଛି। ଅଙ୍ଗେ ଲିଭାଇବା ପାଇଁ ଖାଲି ଆଖି କାନ ଆଉ ମନଶ୍ଚକ୍ଷୁଟିଏ କ'ଣ ଯଥେଷ୍ଟ ନୁହେଁ? ଶେଷ କଥାଟି ହେଉଛି ସବୁଠୁ ତାଜୁବ କଥା। ଇଏ ବି ଗୋଟେ ରାତି, ଝାପ୍ସା ଝାପ୍ସା ଚନ୍ଦ୍ରର ତ୍ୱକ୍, ଖାଲି ସିଲହଟରୁ ବାରି ହେଲା ଭଳି କ୍ଷୀଣ ଚନ୍ଦ୍ରିକାର ଆଡ଼ରୁଷା ପ୍ରଲେପ, ଭୂଇଁ ଆକାଶ ଗଛ ବୃଛ ପାଣି ପବନ ସବୁରି ତ୍ୱକ୍ରେ। ଅସରାଏ ବର୍ଷା ହେଇ ଛାଡ଼ି ଯାଇଛି, ଓଦାମାଟିର ବାସ୍ନା, ଝାଳୁଆ ଲୋମସ ଦେହର ଗନ୍ଧ ପରି ମଟାଳ ଆଉ ମଦୁଆଲ। ହେଲେ ଟୋପା ଟୋପା ପାଣିର ତରାଫୁଲ ଗଛ ଡାହିର ପତ୍ରରେ, ଫୁଲରେ, ପଥର, ମାଟି, ଗୋଡ଼ି ସବୁଥିରେ ଝୁଲୁଛନ୍ତି। ଜଙ୍ଗଲର ଅଙ୍କା ବଙ୍କା ସରୁ ଚଲା ରାସ୍ତାଟିଏ ଆସି ଲାଗିଛି ଏଇ ଅରାଏ ଖୋଲା ଭୂଇଁକୁ, ଯେଉଁଠି ମରଣୋତ୍ତର ମଣିଷର ମଡ଼ା ପୋଡ଼ା ହୁଏ। ସେଇ ରାସ୍ତାରେ ସାଇକେଲ ଚଢ଼ି 5ଟା ଛାଇ ତାରିଆଡ଼କୁ ଆସୁଛନ୍ତି। ସେମାନେ ପହଞ୍ଚିବା ମାତ୍ରେ ସାଇକେଲଗୁଡ଼ା ଧଡ଼ଧାଡ଼ ଫୋପାଡ଼ିଦେଲେ, ଆଉ ବେଙ୍ଗ ଡେଇଁଲା ପରି ଖେପିବାକୁ ଲାଗିଲେ ମଶାଣି ଭୂଇଁରେ। ତାପରେ ସେମାନଙ୍କ ମୁଣିରୁ କ'ଣ ସବୁ ଲମ୍ବ ଲମ୍ବ ତେଲଙ୍ଗି ପିଙ୍କା ପରି ଜିନିଷ ବାହାର କରି ସେଥିରେ ନିଆଁ ଧରେଇ ଶୋଷିବାର ଲାଗିଲେ। କେତେ ରକମ ଇଂରାଜୀ, ହିନ୍ଦୀ, ଓଡ଼ିଆ ଗୀତ ସବୁ ବେସୁରା ଲହରୀରେ ଗାଇଲେ। ତା ସାଙ୍ଗକୁ ଦୂରବାଟରୁ ବିଲୁଆ କୋକିଶିଆଳିଙ୍କ ରଡ଼ି ଓ ବେଙ୍ଗ କୁମ୍ଭାଟୁଆଙ୍କ ଚିତ୍କାର ଏକ ନୂଆ ବାଚାଳ ବାଗ୍ମୟତାରେ ଭରପୁର କରିଦେଲା ଏଇ ମଶାଣିର ଅନ୍ୟଥା ବିବର୍ଣ୍ଣ କାନ୍ଦୁରା ପରିବେଶକୁ। ପୁଣି ବାହାରିଲା ସେମାନଙ୍କ ମୁଣିରୁ କେତେ ରକମର ବାଜା, ଲମ୍ବା କାହାଳୀ, ଯୋଡ଼ି ନାଗରା, ମସ୍ତ ବଡ଼ ଏକ ତାର ଯନ୍ତ୍ର ଆଉ ସୂତାରେ ଓହଳିଥିବା ଝାଞ୍ଜ ପରି ବାଜା, ସେସବୁ ବି ଉଶୃଙ୍ଖଳ ଭାବେ ବାଜିଲେ, ଆଉ 5ଟି ଯାକ ଛାଇ ଗୋଡ଼ ହାତ ଛାଟି ବେଦମ ନାଚିବାର ଲାଗିଲେ। ନିଠେଇ ଦେଖିବାରୁ ଜଣାପଡ଼ିଲା ଯେ ଏଥିରୁ 2 ଜଣ ଝିଅ ପିଲା ଆଉ ଅନ୍ୟ 3 ଜଣ ପୁଅ। ପ୍ରାୟ ଘଣ୍ଟାଏ ହଟ୍ଟଗୋଳ ପରେ ଚକା ଭଉଁରୀ ଖେଳରେ ମୁଣ୍ଡ ଘୁରିଲା ପରି ସମସ୍ତେ ଏପାକ ସେପାକ ବୁଲି ଭୂଇଁରେ ଚୌକାତ ମିଳି ଶୋଇଗଲେ। ଏତିକି ବେଳେ ପୁଣି ଖଣ୍ଡେ ଭସା ମେଘ ଅସରାଏ ବର୍ଷିଦେଲା। 5 ଜଣ ଯାକ ଚିହିଁକି ଠିଆ ହେଲେ, ଆଉ 4 ଦମ ପିକା ଟାଣିଲେ ଓ ପୁଣି ଖିଲଖିଲ ହସିଲେ।
ୟାପରେ ଜଣକ ପଛେ ପଛେ ଜଣେ ଗୋଡ଼ିଆ ଗୋଡ଼ି ହେଲେ ଗଛଲତା ସନ୍ଧିରେ। ପୁଣି ଦେଖିଲା ବେଳକୁ ଦୁଇଟା ପୁଅ ଝିଅ ଅଦ୍ଭୁତ ଲଙ୍ଗଳା ହୋଇ କୁଜି ଆମ୍ବ ଗଛ ଡାହିରେ ଚଢ଼ିଛନ୍ତି। ବାକି ତିନି ଜଣ ମଶାଣି ପାଉଁଶ ଦାଢ଼ରେ ପଡ଼ିଥିବା ଖଣ୍ଡିଆ ଛାଞ୍ଚୁଣି କୁଲା ହାଣ୍ଡି ଖପରା ଦରପୋଡ଼ା ହାଡ଼ଖଣ୍ଡ ଫୋପାଡ଼ୁଛନ୍ତି ତାଙ୍କ ଉପରକୁ। କେଡ଼େ ନିର୍ମାୟା, ଆନନ୍ଦରେ ହସି ହସି ଗଡ଼ି ଯାଉଛନ୍ତି ସମସ୍ତେ। ଦିନରାତି ଭିତରେ ଏଇ ପ୍ରହରରେ ଘଣ୍ଟାଏ ଖଣ୍ଡେ ଆଖି ବୁଜି ବସନ୍ତି ସର୍ବେଶ୍ୱର। ସେତିକି ତାଙ୍କର ଶୟନ ବା ବିଶ୍ରାମ। ବଡ଼ ବେଖାପ ଲାଗୁଛି ତାଙ୍କୁ ଏସବୁ ଅଜବ ଦୃଶ୍ୟପଟର ନିରବ ଦର୍ଶକ ଭାବେ। ସେ ମଞ୍ଚରେ ଆତଜାତ ଅଭିନେତା ଆଉ ଦର୍ଶକ ସମାନ ଭାବରେ ନାଟକ ହଲ୍ଲି ସକରେ ନିବଦ୍ଧ ହେଲା ପରି ମଜି ଯାଇଥିଲେ। ଏଥର କିନ୍ତୁ ସେ ହତ୍ବାକ୍ ଜ୍ଞାନଲିପ୍ସୁ ଓ ଗେୟର ଗୋଟିଏ ବୋଲି ମିଶାମିଶି ତଟସ୍ଥ ରୂପ। କ'ଣ ଖୋଜୁଛନ୍ତି ପିଲାମାନେ? ତାଙ୍କର 18 ବର୍ଷର ସ୍ଥାଣୁ ଅବରୋହୀ ସମୟର କରୁଣତମ ମୁହୂର୍ତ୍ତ ଆସିଗଲା। ହଇରେ ପିଲାଏ, କାହିଁକି ଏମିତି ଉତ୍ପାତ ହେଉଛ? ତାଙ୍କ ସ୍ୱର ଶୁଣି 5ଟି ଯାକ ପିଲା ଚମକି ପଡ଼ିଲେ ଆଉ ଲାଗି ଆସିଲେ ପାଖକୁ। ସମସ୍ତେ ଦିଗମ୍ବର ଅଥଚ ପୁରା ଜୁଆନ। ସମ୍ଭବତଃ ଗଞ୍ଜେଇ କିମ୍ବା ତତୁଲ୍ୟ କିଛି ପ୍ରଗାଢ଼ ନିଶାର ମାଦକତାରେ ଚୁର ଆଉ ଟଳମଳ। କିଏ ମଉସା, ତମେ କେତେ ବଳୁ? ମୁଁ ଏଠି ବସିଛି ରେ ବାପା, 18 ବର୍ଷ ହେଲା। ବସିଛ? ଆମ ସମସ୍ତଙ୍କୁ ବି 18 ବର୍ଷ, କିନ୍ତୁ ଖାଲି ବସି ବସି ତମେ ଘୁମଉଛ କିଆଁ? ନାଚୁନ ଆମ ସାଙ୍ଗେ। ଆରେ ଗୋଡ଼ ହାତ ସିନା ଚଳୁନି, ମୁଁ କିନ୍ତୁ ତମେ ନାଚିଲା ବେଳେ ନାଚିଛି, ତମେ ହସିଲା ବେଳେ ହସିଛି, ତମେ ଲଙ୍ଗଳା ହେଲା ବେଳେ ଲଙ୍ଗଳା ହେଇଛି, ତମର ସଙ୍ଗେ ଗୀତ ଗାଇଛି, ଶୋଇ କିନ୍ତୁ ପାରୁନି। ଆମେ ବି ଶୋଇପାରୁନୁ ମଉସା, ନିଦ ହଉନି। ଯଦି ନ ହେଉଛି ପଳେଇ ଆସିଲ ମଶାଣିରେ ଶୋଇବାକୁ। ଦେଖ ଅସଲ କଥାଟା ବୁଝ, କଲେଜରେ ମନ ଲାଗିଲାନି, ସିନେମା ଗଲୁ, ସିନେମାରେ ମନ ଲାଗିଲାନି, ଘରୁ ପଳେଇଲୁ ପୁରୀ, ସେଠି ବି ମନ ଲାଗିଲାନି, ପଳେଇ ଆସିଲୁ ହୋଟେଲକୁ, ମଦ ପିଇଲୁ, ଡିସ୍କୋ ଶୁଣିଲୁ, ନାଚିଲୁ, ସେଠି ବି ବୋର, ସେଇଠୁ ପଳେଇଗଲୁ ହିପି ଜଏଣ୍ଟକୁ, ବଟିକା ଆଣିଲୁ, ଗ୍ରାସ ଆଣିଲୁ, ଗଞ୍ଜେଇ ଆଣିଲୁ, ଖୁବ୍ ଟାଣିଲୁ। ହେଲେ ନାଚ ଘରଗୁଡ଼ା କେମିତି କାଳ ଅତଡ଼ା ପଡ଼ିଲା ପରି ଆଉ ରୁଦ୍ଧ ହେଲା ପରି ଲାଗିଲା। ସବୁଠୁ ପଳେଇ ଆସିଲୁ, ସବୁଠୁ ଖସି ଆସିଲୁ, ବାପାଙ୍କ ପକେଟ ମାରିବାକୁ ଗଲୁ, ପଇସା ନାହିଁ, ବୋଉର ହାତ ବାକ୍ସ ଉଣ୍ଡାଳିଲୁ, ଅଳଙ୍କାର ସବୁ ବନ୍ଧା ପଡ଼ିଛି। ନିରୁପାୟ ହୋଇ ପାର୍ଟି ଅଫିସକୁ ଗଲୁ, ନିର୍ବାଚନ ପ୍ରସ୍ତୁତି ଓ ପ୍ରଚାର ପାଇଁ ବା କାହାର ସଭାରେ ଷଣ୍ଢ ପୂରାଇବା ପାଇଁ ଆଗତରା ପଇସା ମିଳିଗଲା। ମାଲ କିଣିଲୁ, ଘର ଛାଡ଼ିଲୁ, ହୋଟେଲକୁ ଗଲୁ, ହୋଟେଲ ଛାଡ଼ିଲୁ, ନଈକୂଳକୁ ଗଲୁ, ନଈକୂଳ ଛାଡ଼ିଲୁ, ନନ୍ଦନକାନନ ଗଲୁ, ନନ୍ଦନକାନନ ଛାଡ଼ିଲୁ, ଆଉ ଏ ମଶାଣିକୁ ଆସିଲୁ। ସବୁଠୁ ପୋଖତ ଏ କ୍ଲାସ ମସଗୁଲ ଜାଗା ଇଏ, କ'ଣ ବୁଝିଲ ନା? ହେଲେ ନିଦ କାହିଁ? ଖୁବ୍ ପ୍ରବଳ ଉତ୍ତରଳ ଉଦ୍ଦାମ ଜୀବନୀ ଶକ୍ତିର ନିଦ କାହିଁ? ନିଦ ଖୋଜି ଖୋଜି ଘର ଛାଡ଼ିଲ, ଭାଡ଼ି ଶୁଆ ପାଇଁ ଆସିଗଲ। ହେଇ ଦେଖ, ମୁଁ 18 ବର୍ଷ ଶୋଇନି, ସମ୍ପୂର୍ଣ୍ଣ ଜାଗ୍ରତ ଆଉ ଆତ୍ମସ୍ଥ ସତରେ, କିନ୍ତୁ ମୁଁ ଶୋଇଛି ପୁରା ନିଦରେ, ପୁରା ଶୋଇବି ଶତକଡ଼ା 100 ଜୀବନ୍ତ ଆଉ ପ୍ରାଣବନ୍ତ। ମୃତ୍ୟୁ ମୋ ପାଇଁ ଆଦୌ ଅନ୍ୟ ଏକ ଜଗତ ନୁହେଁ, ମରନ୍ତି କାହିଁକି ନିର୍ବୋଧମାନେ? ମୃତ ବ୍ୟକ୍ତିମାନେ ପୁଣି ମରିବା କ'ଣ ଦରକାର? କୁମ୍ଭକର୍ଣ୍ଣ ନିଦରେ ଟଳୁଥିବା ଲୋକ ପୁଣି ନିଦ କାହିଁକି ଖୋଜିରେ ପିଲାଏ? ପୁଣି ସେ ତାଙ୍କୁ କହିବ କହିବ ବୋଲି ହେଉଛି, ତମ ପରି ମୋର ବି ଏକ ସାଂସାରିକ ସବୁ ଭୋଗ ବିଳାସରେ ହା ହୁତାଶରେ ସମାନ ଭାଗ, ସବୁ ସୁନ୍ଦର ତୃପ୍ତିର ଆଖି ଝଲସା ରୂପ, ସବୁ ମନମତାଣିଆ ବାସ୍ନାର ପ୍ରାଣ, ସବୁ ଲେହ୍ୟ ପେୟ ଚର୍ବ୍ୟ ଚୋଷ୍ୟର ସ୍ୱାଦ, ସବୁ ପାଶବିକ କ୍ଷୁଧାର ପ୍ରଶମନ ଏଇ ଚିନ୍ତନ ସର୍ବସ୍ୱ ମନ ମୁକୁରରେ ବିମ୍ବିତ। ପ୍ରଖର ବେଗବାନ ଅବୟବ ବିମୁକ୍ତ ମନ ଚାରିଦିଗରେ ଏବେ ମଧ୍ୟ ବ୍ୟାପିପାରୁଛି। ତେବେ ଚିରନ୍ତନ ଚେତନାର ଜୀବନ ଆଉ ଚିନ୍ତନ ଦେହାତୀତ କାମନା ସମ୍ବୃତ୍ତ ମୃତ୍ୟୁ ଭିତରେ ତଫାତ୍ କ'ଣ? ପିଲାମାନେ
ତଥାପି ତଟସ୍ଥ ହୋଇ ଠିଆ ହୋଇଥିଲେ। ତାଙ୍କ ଭିତରେ ବିସ୍ମୟରେ ଚୁହାଁଚୁଇଁ ଠରାଠରି ହେଲେ। ଝିଅଟିଏ ପଚାରିଲା ଚାପୁଡ଼ା ମାରିଲା ଭଳି, ସତରେ ତମେ ଏଇଠି 18 ବର୍ଷ ହେଲାଣି ଦାରୁଭୂତ ମୁରାରୀ ପରି ବସିଛ? ହଁ ଲୋ ଝିଅ। ତମେ ବଞ୍ଚିନ କି ମରିନ? ହଁ ଲୋ ଝିଅ। ତମେ ଶୋଇନ କି ଜାଗିନ? ଠିକ କଥା। ତମକୁ ଉଠାଇ ପାଣିରେ ବୁଡ଼ାଇ ଦେଲେ କ'ଣ ହେବ? ଏଇ ମଶାଣିର ଅଙ୍ଗନରେ ବିଦେହୀ ନିଶାଚର ପ୍ରେତ ପିଶାଚଙ୍କ ଭଳି ମୁଁ ବି ସବୁଦିନ ନିଦ୍ର ରହିବି, ଆଉ ଖୋଜୁଥିବି କ'ଣ ନିଦ ଏଇଆ ନା? ଝିଅଟି ତାଙ୍କ ମୁହଁରୁ କଥା ଛଡ଼ାଇ ନେଇ ହୋ ହୋ ହୋଇ ହସିବାରେ ଲାଗିଲା। ଆଉ ସମସ୍ତେ ନଈବନ୍ଧ ଅତଡ଼ା ଖସିଲା ଭଳି ହସର ଲହଡ଼ିରେ ଲୋଟିଗଲେ। ଏଇ କାବ୍ୟିକ ମୁହୂର୍ତ୍ତଟିରେ କିନ୍ତୁ ସର୍ବେଶ୍ୱରଙ୍କ ଆଖି ପ୍ରଥମ ଥର ପାଇଁ ଜକେଇ ଆସିଲା, ଆଉ ଲୁହ ଦୁଇ ବୁନ୍ଦା ଝରି ପଡ଼ିଲା ତାଙ୍କ ତୁଣ୍ଡି ବନ୍ଧା ଖାଦ୍ୟ ପାତ୍ରରେ। ହେଲା ପିଲାଏ, ଏତିକିରେ ଧର୍ମ କର, ମୋତେ ପୋଖରୀ ଭିତରକୁ ଫୋପାଡ଼ି ଦିଅ, ଥରେ ମୁଁ ବିଶ୍ୱର ଆର ପାଖଟା ହେଲେ ଦେଖେ। ପିଲାଏ କେହି କିଛି ନ ଶୁଣି ସେତେବେଳକୁ କଳ ରୋଳ କରି ସାଇକେଲ ଚଢ଼ି ଖୁବ୍ ବେଗରେ ଉଭାନ ହୋଇସାରିଥିଲେ। ଏଇଠି ଶେଷ ହେଲା ଉମାଶଙ୍କର ମିଶ୍ରଙ୍କ ଗଳ୍ପ ତ୍ରିଶଙ୍କୁ। କପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଆମକୁ ଜଣାଇବେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ନମସ୍କାର।